हेलो हाय गाइस नुआ ब्लॉग को मैं स्टार्ट करूची आ सकाळु ड्यूटी जाइतले ड्यूटी रिटर्न हेके आसिले आलू फळू आनी देले देखला बळे ये तार माने पूरा सुईची पूरा आराम से ये सुईची माने करी मन देलेनी आसी 6:30 देलेनी आसी टाइम हेलानी आसी 10टा घंटे पका पकी हेलानी मु निजे अबे भजा रुटी फुटी खाली रुटी जा कर देतिला सकाळु उठी 3:30 बळे आ मो बे भजा करी के भात अबे करी के खाउची अबे एमितिया स्थिति को कोन करबो ମୁଁ ତାକୁ ଦେଲିଣି 6:30 ବେଳୁ ଆଣି ତାକୁ ଦେଲିଣି ତାକୁ ମାନେ କ'ଣ କରିକି ଦେବ ବୋଲି ଖାଇବାକୁ ସିଏ କରିଲାନି ମୁଁ ଲାଷ୍ଟକୁ ଉଠିଲି ଭଜା ଆଳୁ କାଟିଲି ଭଜା କଲି ଆଉ ଭାତ ଏବେ ଆଉ ଖାଉଛି ଏବେ ସିଏ ବି ଏବେ ଆସିଲା ମୁଁ ବି ଖାଇବି ନ ଖାଇକି ପୁରା କାଠି ଭଳିଆ ପୁରା ଦେଖାଯାଉଛି ଜାଣିପାରୁଛ ଦେଖିକି ରାଗିକି ଅନଉଛି ଅଛି ଏମିତି ମତେ କ'ଣ କହୁଛି ସକାଳୁ ପୋରୁ ମାନେ ଭୋକ ଯୋଉ ରେଟ୍ ଲାଗୁଛି ନ ଖାଇଲେ ମାନେ ରହିବନି ଆଉ ମାନେ କରିବି ମାନେ ସିଏ ମାନେ କରିବେନି ସେମାନେ ଖାଲି ଖାଇବାକୁ ଦିଅ ମୁଁ ଖାଲି ଶୋଇବି ଆଉ ତାର କାମ ଆଉ କିଛି ନାହିଁ ତାର କ'ଣ ଖାଇବେ ଖାଲି ମତେ କରିକି ଦିଅ ମୁଁ ଖାଇ ପିଇକି ଖାଲି ଶୋଇବି ଆଉ କିଛି ମାନେ କାମ ତ ନାହିଁ ଏଡ଼େ ଅଳସୁଆ ତା ବାପା ମା ଭାନୁ ଏଇ ତା ବାପା ମା କିଛି କହନ୍ତି ବେକାର କରିଦେଇଛ ଏମିତି 6:30 ଦେଲାଣି ଆସିକି ହେଇଗଲାଣି ଆସିକି 10ଟା 10:30 ଖଣ୍ଡେ ହେଇଗଲାଣି ମୁଁ ଲାଷ୍ଟକୁ ନିଜେ ଭଜା କରିକି ଏଇ ରୁଟି ସବୁ ଖାଉଛି କ'ଣ କହିବ ଆଉ